अरे ठिया ହେଇଛୁ କାହିଁକି ପୋଛା ପୋଛି କରନୁ କୁନ୍ଥାଙ୍କ ଭଳିଆ କଣ ହଉଛୁ ରହ ତୁ ଏତେ ବ୍ୟସ୍ତ ହେଲେ କଣ ହବ ମୁଁ କରିବିନି। ଶୀଘ୍ର ଆଇଲୁ ବରା ତରକାରୀ। ଆରେ ଅନେଉଛୁ କଣ ଶୀଘ୍ର ଆଣୁନୁ। ହଁ ନଉଛି। ଆରେ କାଳିଆ ଇଏ ମୋଟା କାଇଁ ରଖିଛୁ ବେ? ଆରେ ଏଟା କୋଢିଆ ହେଇଗଲାଣି ଦଉନୁ ଶୀଘ୍ର ନେଇକିରି। ଭାଇ ନିଅ। ଆରେ ଇଏ କଣ କିରେ? ଭାଇ ବରା ପରା। ଆରେ କଣ ତୁ ପାଗଳା ହେଇଗଲାଣୁ କିରେ? ଆରେ ମୋର କଣ ଆଖି ନାହିଁ ମୁଁ କଣ ଜାଣିପାରୁନି ବରା ବୋଲି। ଆରେ ତରକାରୀ କୁଆଡେ ଗଲା ବେ? ହଉ ଭାଇ ମୋର ଭୁଲ ହେଇଗଲା ମୁଁ ତରକାରୀ ସହ ତାକୁ ଆଣୁଛି। ଭାଇ ନିଅ। ହେଇ ଶୁଣ ବେ। କଣ ହେଲା ଭାଇ? ଆରେ ତୋର କଣ ଦବାର ଇଚ୍ଛା ନାହିଁ କିରେ ଖାଇବାକୁ? କଣ ଯାହା ପାଉଛୁ ଆଣିକି ଦେଇ ଦଉଛୁ। ପିଆଜ କାଇଁ ଚଟଣି କାଇଁ? ଭାଇ ଦେହଟା ଟିକେ ଭଲ ଲାଗୁନି ଜର ହେଇଯାଇଛି ତ। ଆରେ ତତେ ଜର ହେଲା ମୋର କଣ ହେଲା? ମତେ କଣ ମାଗଣା ଖାଇବାକୁ ଦଉଛୁ କିରେ? ହଉ ଭାଇ ଆଣୁଛି। ଏଠି ଲୋକଙ୍କର ମତଲବ ନିଜ ପଇସାରେ କାହା କଷ୍ଟରେ ନୁହେଁ।